ଏବେ ଜଗା ଘର ଆମର ଭାରି ଅଶାନ୍ତି। ଆପଣଙ୍କ ଏବେ ଜଗା ଘର ଅଶାନ୍ତି, ତୋର କ'ଣ ଅସୁବିଧା? ଏ ଜଗା ଘର ଅଶାନ୍ତି ମାନେ ଜଗା ମାଉସୀ ପୁରା ଆମର ଜଗାକୁ ବର୍ତ୍ତମାନ ଘରେ ପୁରେଇ ଦେଉନାହାନ୍ତି। ସେ କହିବା କଥା ମୋ ପୁଅଟା ପୁରା ଛତରା ହେଇଗଲା। ଆମେ କହିଲାରେ ଜଗା ଇଏ କ'ଣ ଖବର? ତୋ ଭଳିଆ ଗୋଟେ ଏତେ ଡିସିପ୍ଲିନ୍ ଟୋକା, ତୋ ଭଳିଆ ଏତେ ଗୋଟେ ଭଲ ଟୋକା, ତୋ ଭଳିଆ ଏତେ ଗୋଟେ ବ୍ୟୁଟିଫୁଲ୍ ଟୋକାଟା ଏମିତି ଛତରା ହେଇଗଲା? ଜଗା କହିଲା ଦେଖିଲ ଇଏ ଛତରା ଫତରା କିଛି ନୁହେଁ, ମାର୍କେଟର ଡିମାଣ୍ଡ ଅନୁସାରେ ମୁଁ ଦେଖୁଥିଲି, ଆଉ ମାର୍କେଟ ଡିମାଣ୍ଡ ଅନୁସାରେ ମୁଁ ଖତରା ହେଇଗଲି ବୋଲି ମୋତେ ଘରେ କହିଲେ। ମୁଁ କହିଲି କ'ଣ କରୁଥିଲୁ? ନାଇଁ ଇଏ ଦେଖ ଆମ ପଡ଼ିଶା ଘର ଝିଅ, ଯେତେବେଳେ ଦେଖିଲା ବେଳକୁ ଖାଲି ରିଲ୍ସରେ ବ୍ୟସ୍ତ। ମୁଁ କହିଲି ଏଥିରେ ତତେ କ'ଣ ଖରାପ? ନା ଭାଇ ଦେଖିଲ ଇଏ ସବୁଦିନ ସେ ନାଗିନି ନାଗିନି ନାଚେ, ମୁଁ ଦେଖି ଦିଏ ଟିକେ ଝରକା ଖୋଲିକିରି, ଇଏ ମୋତେ ବଢ଼ିଆ ଲାଗେ। ତା ରିଲ୍ସ ଦେଖିଲେ ଆମ ଏରିଆ ଲୋକ, ସିଏ ଇନଷ୍ଟା କୁଇନ୍ ଆମ ଗାଁର। ମୁଁ କହିଲି ଇଏ କ'ଣ ଅସୁବିଧା ହେଲା? ନା ଦେଖିଲ ଇଏ ନାଗିନି ନାଗିନି ନାଚୁଥିଲା, ମୁଁ ଦେଖି ଦେଇକି ଆସୁଥିଲି, କାଲି ହଠାତ୍ କହିଲା କୁଣ୍ଡି ନା ଖଡ଼କାଓ ରାଜା ଅନ୍ଦର ଆଉ ଯାଅ ରାଜା। ମୁଁ କହିଲି କ'ଣ ହେଲା? ନା ଇଏ ମୁଁ ପୁରା କୁଣ୍ଡି ନ ଖୋଲିକିରି ପଳେଇଲି ଆଉ। ବୋଲି ପଳେଇଲାରୁ କ'ଣ ହେଲା? ନା ଇଏ ତାପରେ ଯାହା ହେଲା ତମେ ତ ଶୁଣୁଛ। ଦେଖନ୍ତୁ ଗୁଦୁଲୁ ଗାଦୁଲୁର ଆଉ ଗୋଟେ ଫାଣ୍ଟାଷ୍ଟିକ ଏପିସୋଡ଼କୁ ଆଉ ଗୋଟେ ଅନୁରୋଧ କରିବୁ, ଇଏ ମନ ଇଚ୍ଛା ଏମିତି ସେମିତି ଭାବନ୍ତୁନି ନିଜକୁ, ଯଦି ଭାବିବେ ତାହେଲେ କିଳାଟା ଶହେ ଶହେରେ ନେବେ। ଏବେ ମୁଁ ମୋ ଶ୍ୱଶୁର ଘରକୁ ଯାଇଥିଲି, ଶ୍ୱଶୁର ଘରକୁ ଗଲା ମାନେ ମୁଣ୍ଡଟା ମୋର ଫୁଲ୍ ଟିଣ ହେଇଯାଏ। କାହିଁକି କହିଲେ ମୁଁ ଯେତେବେଳେ ଶ୍ୱଶୁର ଘରକୁ ଯିବି ମୋ ଶାଶୁ ଏଡ଼େ ବଡ଼ ମୁହଁ କରି କହିବେ କ'ଣ ସେଇ ସାର୍ଟଟା ପୁଣି ପିନ୍ଧିକି ପଳେଇ ଆସିଲ? ମୁଁ ଇଏ କ'ଣ ଏଥିରେ ଅସୁବିଧା ହେଲା? ନୂଆ ସାର୍ଟଟା ନା ପୁଣି ସେଇ ସାର୍ଟଟା? ମୁଁ କି କଥା କହିଲ? ହଁ ହଉ ଆଉ ସାର୍ଟ ଚେଞ୍ଜ କରିଦେବି। ତାପର ଥର ପୁଣି ଗଲି, ପୁଣି ଗଲେ ଶାଶୁ କହିଲେ କହିଲେ ଇଏ ଥର ସାର୍ଟ ଚେଞ୍ଜ କରିକି ଆସିଲ, ସେଇ ଜୋତାଟା ପୁଣି ପିନ୍ଧିକି ଆସିଲ। ଇଏ କି କଥା କହିଲ? ସାର୍ଟଟା ଚେଞ୍ଜ କରିଛି ସେଥିରେ ଖୁସି ହଉନ? ନା ସେମିତି କ'ଣ କଥାବାର୍ତ୍ତା? ସେଇ ସାର୍ଟ ସେଇ ଜୋତା ସେଇ ପ୍ୟାଣ୍ଟ ସେଇ ଚଡ଼ି। ଦେଖିଲ ଇଏ କି କଥା କହିଲ? ହଁ ଆଉ ବୋଉ ମୁଁ ଆରଥର ଚେଞ୍ଜ କରିକି ଯିବି। ଏହା ପୁରା ପୁରା ସବୁ ଚେଞ୍ଜ କରିଦେଇଗଲି। ପୁଣି ଶାଶୁ ମୋତେ ଚାହିଁଲେ କହିଲେ ତମର ବୁଝିଲ ଗୋଟେ କାଣ୍ଡ ଜ୍ଞାନ ନାହିଁ ଆଉ। ମୁଁ କହିଲି କି କଥା, ପୁଣି କ'ଣ ମୋର ଭୁଲ ହେଲା? ଦେଖିଲ ବୋଉ ଇଏ ସାର୍ଟ ନୂଆ, ଇଏ ପ୍ୟାଣ୍ଟ ନୂଆ, ଇଏ ଗଞ୍ଜି ନୂଆ, ଆଉ ଯେଉଁଟା ନୂଆ ସେଇଟା ବି ଦେଖେଇ ପାରିବିନି, ତମ ବୋଉ ରାଣ ପକେଇ କହୁଛି ସେଇଟା ବି ନୂଆ। ନା ଦେଖ ଇଏ ସବୁ ନୂଆ ଯେ, ତମ ଗାଡ଼ିଟା ପୁରା ପୁରୁଣା। ମୁଁ କହିଲି ଦେଖନ୍ତୁ ବୋଉ, ତମେ ଯେମିତି କହୁଛ, ଯଦି ମୋ ବାପା ସବୁବେଳେ କହିବେ ନା ତମ ବାପା କ'ଣ କହିବେ? ମୁଁ କହିବି ମୋ ବାପା କହିବେ ଇଏ ଯଦି ତୋ ସାର୍ଟ ନୂଆ ହବ, ତୋ ପ୍ୟାଣ୍ଟ ନୂଆ ହବ, ତୋ ଗଞ୍ଜି ନୂଆ ହବ, ତୋର ଏତାଟା ନୂଆ ହବ, ତୋ ବାଇକ୍ ନୂଆ ହବ, ତାହେଲେ ତାଙ୍କ ଘରେ ତିନି ତିନିଟା ଝିଅ ସବୁଥର ପୁରୁଣା ମାଲଟା କାହିଁ ଘରକୁ ଆସିବ? ଇଏ ନୂଆ ମାଲଟା ନେଇକି ଆସୁନ। ତେଣୁକରି ଇଏ ନୂଆ ମାଲ ପୁରୁଣା ମାଲ ଭିତରେ ଇଏ ଆମେ କାହିଁକି ବଜିବା ବଜି ହବା କହିଲ? ଆମେ ଦେଖିବା ଗୁଦୁଲୁ ଗାଦୁଲୁ। ଆମ ଶ୍ୱଶୁର ଘରର ଟିକେ ଟେକ୍ନିକ୍ ଅଲଗା। ଆମ ଶ୍ୱଶୁର ଘର ହଠାତ୍ ଯେତେବେଳେ ପ୍ରଥମେ ମୁଁ ଗଲି, ମୁଁ ଦେଖିଲି ମୋ ଶାଶୁ ଏଡ଼େ ବଡ଼ ବିନ୍ଦି। କହିଲା ଇଏ କ'ଣ, ଇଏ ଏଡ଼େ ବଡ଼ ବିନ୍ଦି କ'ଣ? ନା ଦେଖିଲ ପୁଅ, ଇଏ ହେଲେ ତମ ଶ୍ୱଶୁର। ହଁ ଇଏ ମୋ ଶ୍ୱଶୁର ନା ଆଉ କ'ଣ, ଇଏ ଯେଡ଼େ ବଡ଼ ବିନ୍ଦି ସେଡ଼େ ବଡ଼ ତମର ଶ୍ୱଶୁର। ମୁଁ ଟିକେ ଭୁଲିଗଲି, ମୋ ମାଉସୀ ଶାଶୁ ସିଏ ବି ଏଡ଼େ ବଡ଼ ବିନ୍ଦି। ମୁଁ କହିଲି ଇଏ କ'ଣ, ନା ଇଏ ଜୟପୁଆ ତମର ମାଉସା ଶ୍ୱଶୁର। ହଁ ଇଏ କ'ଣ, ନା ହଁ ଆମ ସିଷ୍ଟମ ହେଲା ଯିଏ ଯେଡ଼େ ବଡ଼ ସିଏ ସେଡ଼େ ବଡ଼ ବିନ୍ଦି ଲଗେଇବ। ବୋଲି ଭାଇରେ ଏମିତି ଘଟଣା ତ ମୁଁ କେବେ ଜାଣିନଥିଲି। ହଠାତ୍ ଦେଖିଲା ବେଳକୁ ଆମ ମାମୁଁ, ମୁଁ କହିଲି ଇଏ ଇଏ ପୁଣି କ'ଣ, ନା ଇଏ ତମ ମାମୁଁ। ଆମ ମାଇଁ କହିଲେ ମୋ ସ୍ତ୍ରୀର, କହିଲେ ଇଏ ତମ ମାମୁଁ ଦେଖ ଦେଖ। ମୁଁ କହିଲି ଏଡ଼େ ବଡ଼ କ'ଣ, ନା ତାକୁ ଦେଖୁଛ କେଡ଼େ ବଡ଼ ପେଟ, ତାଙ୍କର କେଡ଼େ ବଡ଼ ଦେହ, ସେମିତି ମୁଁ ବିନ୍ଦି। ଆମ ସିଷ୍ଟମ ହେଲା ଯିଏ ଯେଡ଼େ ବଡ଼ ଲୋକକୁ ବାହା ହେବ ସିଏ ସେଡ଼େ ବଡ଼ ବିନ୍ଦି ଲଗେଇବ। ମୁଁ ହଠାତ୍ ମୋ ସ୍ତ୍ରୀକି ଚାହିଁଲି, ମୋ ସ୍ତ୍ରୀ ଯୋଡ଼େ ବିନ୍ଦି। ମୁଁ କହିଲି ଆବେ ଇଏ କ'ଣ, ଯୋଡ଼େ କ'ଣ? ନା ଦେଖିଲ ମଣିଷଙ୍କ ପାଇଁ ଆମ ଘରେ ଗୋଟେ ବିନ୍ଦି, ଇଏ ତମେ କ'ଣ ମଣିଷର ଅଛ? ମୁଁ କହିଲି ଆଉ ନା ତମେ ପରା ମଇଁଷି, ସେଥିଲାଗି ଯୋଡ଼େ ବିନ୍ଦି। ଇଏ ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ, ହସୁଥାନ୍ତୁ, ସେୟାର କରନ୍ତୁ, ଇଏ ସବସ୍କ୍ରାଇବ୍ କରନ୍ତୁ। ସାର୍ ଆସିଲେ ସ୍କୁଲକୁ, ସାର୍ ଆସି କହିଲେ ଗୋପାଳ ଠିଆ ହେବ। ଗୋପାଳ ଠିଆ ହେଇଗଲା, କହିଲା ସାର୍ ଓକେ କୁହନ୍ତୁ। ନା ଦେଖ ତମେ ହେଲ ଆମ ସ୍କୁଲର ସବୁଠୁ ଭଲ ସାଇନ୍ସ ଷ୍ଟୁଡେଣ୍ଟ, ନା ଓକେ ସାର୍। ତମେ ଆମ ସ୍କୁଲର ସବୁଠାରୁ ଭଲ ମ୍ୟାଥ୍ ଷ୍ଟୁଡେଣ୍ଟ, ନା ଓକେ ସାର୍। ନା ତମର ବର୍ତ୍ତମାନ ମୋତେ କୁହ ଯେ ବର୍ତ୍ତମାନ ଏକ୍ସର ଭାଲ୍ୟୁ କ'ଣ? ଗୋପାଳ ସାର୍କୁ ଚାହିଁଲା, କହିଲା ସାର୍ କାହିଁ ସେ କଥା କହୁଛନ୍ତି? ନା ରେ କହୁନ, ତମ ସବଜେକ୍ଟରେ ଏକ୍ସର ଭାଲ୍ୟୁ କ'ଣ? ନା ନାଇଁ ସାର୍, ଯିଏ ମୋଠୁ 15,000-20,000 ଟଙ୍କା ନେଇକିରି ଗାଏବ ହେଇଗଲା ସେ ଏକ୍ସକୁ ମୁଁ ଆଉ ଭାଲ୍ୟୁ ଦେବି? ଏ ଭାଲ୍ୟୁ ଭାଲ୍ୟୁ କିଛି ନାହିଁ ସାର୍, ଏକ୍ସ କଥା ଉଠାନ୍ତୁନି, ଏଇ ୱାଇ ଜେଡ୍ କଥା ଯଦି କହିବା କଥା କୁହନ୍ତୁ, କାରଣ ସେମାନେ ହେଲେ ଫ୍ୟୁଚର। ଯେ ଆମ ଗୋପାଳଙ୍କ ମାଉସୀ ହେଲେ ସଂସ୍କୃତ ଟିଚର, ଗୋପାଳକୁ ଡାକିଲେ କହିଲେ ଦେଖ ବର୍ତ୍ତମାନ ତୋର ମାଟ୍ରିକ ପରୀକ୍ଷା, ତୁ ସଂସ୍କୃତରେ କେମିତି କରୁଛୁ? ଗୋପାଳ କହିଲା ଇଏ ଏକ ନମ୍ବର ସଂସ୍କୃତରେ ମା, ମୋ ଭଳିଆ ଏକ ନମ୍ବର କେହି କରିପାରିବେନି। ମା କହିଲେ ଠିକ୍ ଅଛି, ତତେ ଗୋଟେ ପ୍ରଶ୍ନ ପଚାରୁଛି ତାର ଉତ୍ତର ଦେ। ଗୋପାଳ କହିଲା ଓକେ ପଚାର, ନା ତମସୋ ମା ଜ୍ୟୋତିର୍ଗମୟର ଅର୍ଥ କ'ଣ? ଇଏ କହିଲା ମା ସେଗୁଡ଼ାକ ମୋତେ ପଚାରନି, ମୁଁ ଧରା ପଡ଼ିଯିବି। ମା କହିଲା ଆରେ କି କଥା,
ମୁଁ ତତେ ପଚାରୁଛି କହ ତାର ତମ ସମାଜ ଜ୍ୟୋତିର୍ଗମୟର ଅର୍ଥ କ'ଣ? ନା ମା, ମୁଁ ତମ ରାଣ ଖାଇ କହୁଛି, ମୁଁ ଆଉ ସେ ଭୁଲ କରିବିନି। ମା କହିଲା, ଆରେ କ'ଣ ମୁଁ ପଚାରୁଛି, ତୁ କ'ଣ କହୁଛୁ? ଗୋପାଳ କହିଲା, ନାଇଁ ମା, ମୁଁ ଆଉ ସେ ଭୁଲ କରିବିନି। ମା କହିଲା, ଆରେ ଉତ୍ତର ଦେ। ନା ମା, ତା ଅର୍ଥ ହେଲା ଯେ ତମେ କେମିତି ଜାଣିଗଲ ବୋଧେ। ମା କହିଲା, ଆରେ ମୁଁ କିଛି ଜାଣିନି, ତୁ ଉତ୍ତର ଦେ, ତମ ସମୟ ଜ୍ୟୋତିର୍ଗମୟ। ଗୋପାଳ କହିଲା, ମା ତମେ ଯେତେବେଳେ ଶୋଇପଡ଼, ମୁଁ ଜ୍ୟୋତି ପାଖକୁ ପଳାଏ, ତମେ ଉଠିଲା ପୂର୍ବରୁ ମୁଁ ପଳେଇ ଆସେ। ସାର୍, ଆମ ଜଗାକୁ କହିଲେ, କହିଲେ ଜଗା, ତମେ ନୂଆ ମ୍ୟାରେଜ୍ କରିଛ, ସବୁ ଠିକ, ତମର ତ ଇଂଲିଶ ଭଲ ହେଇଗଲାଣି, ତମର ଓଡ଼ିଆ ବି ଭଲ ଥିବ। ଇଏ ବର୍ତ୍ତମାନ ସ୍ତ୍ରୀଟା ହର୍ଷେଇକାର ନା ଦୀର୍ଘେଇକାର? ଜଗା ନାଚେଇଗଲା। ଜଗା କହିଲା, ସାର୍ ସେମିତି କଥା ନାହିଁ, ସ୍ତ୍ରୀର ମୁଡ଼୍କୁ ନେଇକିରି ଆକାର। ସାର୍ କହିଲେ, କି କଥା କିରେ, ଆରେ ଇଏ ତ ମୁଁ ପ୍ରଥମ ଥର ଶୁଣୁଛି, ଆରେ ସ୍ତ୍ରୀଟା ହର୍ଷେଇକାର ନା ଦୀର୍ଘେଇକାର? ନା ନା ସାର୍, ଇଏ ସ୍ତ୍ରୀର ମୁଡ଼୍କୁ ନେଇକି ଆକାର। ସ୍ତ୍ରୀ ଯେତେବେଳେ ହସି ହସି କହିବ ସେତେବେଳେ ହର୍ଷେଇକାର, ନା ଆଉ ନା ଯେତେବେଳେ ସ୍ତ୍ରୀ କଥାରେ ମୁଁ ଦୀର୍ଘ ନିଶ୍ୱାସ ଛାଡ଼ିବି ସେଇଟା ଦୀର୍ଘେଇକାର। ଇଏ ଦେଖୁଥାନ୍ତୁ ବୁଦୁଲୁ କାଦୁର ଫାଣ୍ଟାଷ୍ଟିକ୍ ଏପିସୋଡ଼। ଆଉ ଆମ ସହିତ ରୁହନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।